ଗୋଟେ ଜଙ୍ଗଲରେ ଉତ୍ତମ ନାମରେ ଜଣେ ଭାଲୁ ରହୁଥିଲା। ସେ ବହୁତ ବଡ଼ ଶରୀରର ମାଲିକ ଥିଲା, କିନ୍ତୁ ମନ ଭିତରୁ ବହୁତ ସରଳ ଥିଲା। ସେଦିନ ଶୀତ ଦିନ ଥିଲା। ଉତ୍ତମକୁ ବହୁତ ଭୋକ ଲାଗୁଥିଲା। ସେ ଦିନ ସାରା ନଈ କୂଳରେ ଅପେକ୍ଷା କରି ଗୋଟିଏ ବଡ଼ ହରିଣ ଶିକାର କଲା। ସେ ମାଂସକୁ ଗୋଟିଏ ଗଛ ଛାଇରେ ରଖି ଭାବିଲା, ଆଜି ପେଟ ପୂରାଇ ଖାଇବି ଏବଂ ଶୋଇବି। ସେହି ସମୟରେ ବାବୁସାନ ବିଲୁଆ ସେଠାରେ ପହଞ୍ଚିଗଲା। ସେ ଏକୁଟିଆ ନଥିଲା। ଗଛ ଉପରେ ତାର ସାଙ୍ଗ ମିହିର ଶାଗୁଣା ପକ୍ଷୀ ମଧ୍ୟ ବସିଥିଲା। ବିଲୁଆ ଧୀରେ କହିଲା, ମିହିର, ଦେଖ, ଭାଲୁ ପାଖରେ କେତେ ମାଂସ ଅଛି। ଯଦି ଆମେ ତାକୁ ଠକିଦେବା, ତେବେ 3 ଦିନ ଯାଏ ଆମକୁ ଶିକାର କରିବାକୁ ପଡ଼ିବନି। ମିହିର କହିଲା, ଭାଲୁ ତ ବହୁତ ବଳୁଆ, ଆମେ ତାଠୁ ମାଂସ କେମିତି ନବା? ବିଲୁଆ ହସି କହିଲା, ଏଠି ବଳ ନୁହେଁ, ଏଠି ବୁଦ୍ଧି କାମ ଦେବ। ବିଲୁଆ ଭାଲୁ ପାଖକୁ ଯାଇ କହିଲା, ଆରେ ଉତ୍ତମ ଭାଇ, ତୁମେ ଏଠି ବସିଛ? ଜଙ୍ଗଲର ଅନ୍ୟ ପଟେ ଗୋଟିଏ ମହୁ ଫେଣା ପଡ଼ିଛି। ସବୁ ଭାଲୁ ସେଠାକୁ ଯାଉଛନ୍ତି ମହୁ ଖାଇବାକୁ। ଭାଲୁର ମହୁ ବହୁତ ପ୍ରିୟ ଥିଲା। ସେ ଲୋଭରେ ପଡ଼ିଗଲା, କିନ୍ତୁ ସେ କହିଲା, ମୋ ମାଂସ କିଏ ଜଗିବ? ବିଲୁଆ କହିଲା, ମୁଁ ଅଛି ନା, ମିହିର ମଧ୍ୟ ଉପରୁ ନଜର ରଖିବ। ତୁମେ ଶୀଘ୍ର ଯାଇ ମହୁ ଖାଇ ଆସ। ଭାଲୁ ଯିବା ମାତ୍ରେ ବିଲୁଆ ଏବଂ ଚିଲ ପକ୍ଷୀ ମିଶି ସବୁ ମାଂସକୁ ଗୋଟିଏ ଗୁମ୍ଫା ଭିତରୁ ଲୁଚାଇ ଦେଲେ। ବିଲୁଆ କିଛି ରକ୍ତ ମାଂସ ରଖିଥିବା ଜାଗାରେ ଲଗାଇଦେଲା। ସେଠାରେ କିଛି କାଠକୁ ଏପଟ ସେପଟ କରିଦେଲା, ଯେମିତି ଲାଗିବ କି ସେଠି ଝଗଡ଼ା ହୋଇଛି। ଭାଲୁ ଫେରିବା ବେଳକୁ ଦେଖିଲା ମାଂସ ନାହିଁ ଏବଂ ବିଲୁଆ ମୁହଁ ମାଡ଼ି କାନ୍ଦୁଛି। ବିଲୁଆ କହିଲା, ଭାଇ, ଏକ ବଡ଼ ବାଘ ଆସିଲା। ମୁଁ ତାକୁ ଅଟକାଇବାକୁ ଚେଷ୍ଟା କଲି। ସେ ମୋତେ ମାଡ଼ ମାରି ସବୁ ମାଂସ ନେଇଗଲା। କିନ୍ତୁ ସେତିକି ବେଳେ ଭାଲୁର ନଜର ଗଛ ଉପରେ ବସିଥିବା ମିହିର ପକ୍ଷୀ ଉପରେ ପଡ଼ିଲା। ମିହିର ପାଖରେ ଏକ ଛୋଟ ମାଂସ ଟୁକୁଡ଼ା ପଡ଼ିଥିଲା। ଭାଲୁ ତାହା ଦେଖି ରାଗିଗଲା। ହେ ବିଲୁଆ, ତୁ ମତେ ମିଛ କହୁଛୁ। ବାଘ ମାଂସ ନେଇନି। ତମେ ଦୁହେଁ ମିଶି ମତେ ଠକୁଛ। ତୋ ପାଟିରୁ ମାଂସର ବାସ୍ନା ଆସୁଛି ଏବଂ ମିହିର ପାଖରେ ମୋ ଶିକାରର ମାଂସ ଖଣ୍ଡ ପଡ଼ିଛି। ମୁଁ ସବୁ ବୁଝିଗଲିଣି। ଏହା ଶୁଣି ମିହିର ଡରରେ ସେଠାରୁ ଉଡ଼ି ପଳାଇଲା। ବିଲୁଆ ଏକୁଟିଆ ହୋଇଗଲା। ଭାଲୁ ଗର୍ଜନ କରି ବିଲୁଆକୁ ଗୋଡ଼ାଇବାକୁ ଲାଗିଲା। ବିଲୁଆ ପ୍ରାଣ ବିକଳରେ ଜଙ୍ଗଲ ସାରା ଦୌଡ଼ିଲା, କିନ୍ତୁ ଭାଲୁ ତାକୁ ବହୁତ ଦୂର ଯାଏଁ ଗୋଡ଼ାଇ ଗୋଡ଼ାଇ ଜଙ୍ଗଲରୁ ବାହାର କରିଦେଲା। ଶେଷରେ ଭାଲୁ ଗୋଟିଏ ପଥରୀ ଉପରେ ବସି ନିଜକୁ କହିଲା, ଆଜି ମୁଁ ବଡ଼ ଶିକ୍ଷା ପାଇଲି। କାହାର ମିଠା କଥାରେ ପଡ଼ି ନିଜର ଜିନିଷ ଅନ୍ୟ ହାତରେ ଛାଡ଼ିବା ଉଚିତ ନୁହେଁ। ଅତି ବିଶ୍ୱାସ ହିଁ ବିପଦର କାରଣ।